ଆଜି ରାତିରେ ଦେଖିବାକୁ ମିଳିବ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ। 1 ଘଣ୍ଟା 43 ମିନିଟରେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଆଜି ଦୃଶ୍ୟମାନ ହେବ ରକ୍ତବର୍ଣ୍ଣ ଚନ୍ଦ୍ର ବା ବ୍ଲଡ୍ ମୁନ୍। ଚଳିତ ଶତାବ୍ଦୀର ଏକ ବିରଳ ମହାଜାଗତିକ ଘଟଣା ଦେଖିବାକୁ ମିଳିବ। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଅବସରରେ ଚନ୍ଦ୍ର ବିରାଟ ଆକାରରେ ଓ ସମ୍ପୂର୍ଣ୍ଣ ଭାବେ ଲାଲ ଦେଖାଯିବ। ତେବେ ଆମ ହିନ୍ଦୁ ମାନ୍ୟତା ଅନୁସାରେ ଗ୍ରହଙ୍କର ପ୍ରଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନ ଅତିବାହିତ ହେଉଥାଏ। ଗ୍ରହ ପ୍ରଭାବରେ ରାଶିଚକ୍ରରେ ହେଉଥିବା ପରିବର୍ତ୍ତନ କାରଣରୁ ଲୋକେ ସୁଖ ଓ ଦୁଃଖ ଭୋଗିଥାନ୍ତି। ତେବେ ଆପଣ ତ ଜାଣିଥିବେ ରାହୁ ଓ କେତୁଙ୍କର କୁପ୍ରଭାବ ସମ୍ପର୍କରେ, କିନ୍ତୁ ଆଗାମୀ ଦିନରେ ଏପରି କିଛି ରାଶିରେ ତାଙ୍କର ଶୁଭଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଆଜିଠାରୁ 80 ବର୍ଷ ପରେ ରାହୁ ଓ କେତୁଙ୍କର ଦୁଇ ଗ୍ରହ ବହୁତ ଖୁସି ହେଉଛନ୍ତି ଏବଂ ଏହି କାରଣରୁ ସେମାନେ ଏହି ଚାରିଗୋଟି ରାଶିର ବ୍ୟକ୍ତିଙ୍କ ଉପରେ ନିଜର କୃପା ଦୃଷ୍ଟି ମଧ୍ୟ ପକାଉଛନ୍ତି। ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ କ'ଣ। ମେଷ ରାଶି। ଏହି ଲିଷ୍ଟରେ ପ୍ରଥମ ନାମ ହେଉଥାଏ ମେଷ ରାଶିର ଲୋକଙ୍କର। ଆଗାମୀ ସମୟରେ ରାହୁ ଓ କେତୁଙ୍କର ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି ଏବଂ ଯେଉଁ ଲୋକ ଚାକିରି କରୁଛନ୍ତି ତାଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଏହାଛଡ଼ା ଆପଣଙ୍କର ଭାଗ୍ୟ ବି ଆପଣଙ୍କର ପୂର୍ଣ୍ଣ ସମର୍ଥନ କରିବ। ଆଗାମୀ ସମୟରେ ଆପଣ ଖୁସି ପାଇପାରିବେ। ଏବେ ଆସିବ ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ଉପରେ ବି ଆଗାମୀ ସମୟରେ ରାହୁ ଓ କେତୁଙ୍କର ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି। ଏହାଦ୍ୱାରା ଆପଣ ଖୁସିରେ ରହିବେ ଓ ଅଧିକ ସମୟ ଆପଣଙ୍କ ନିଜ ପରିବାର ସହ ବ୍ୟତୀତ କରିବେ। ଆପଣ ପ୍ରଚୁର ଅର୍ଥ ପ୍ରାପ୍ତି କରିପାରିବେ। ଏବେ ଆସିବ କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ଉପରେ ରାହୁ ଓ କେତୁଙ୍କର ପ୍ରଭାବ ରହିବା କାରଣରୁ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ନିଜର ପ୍ରତିଭା କାରଣରୁ ସମାଜରେ ବେଶ ପରିଚିତ ହେବେ। ଧନ ଆଗମନର ବି ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି। ଏଙ୍କର ରାଶିରେ ବି ରାହୁ ଓ କେତୁଙ୍କର ଶୁଭଦୃଷ୍ଟି ପଡ଼ିବାକୁ ଯାଉଛି ଏବଂ ଏହାଦ୍ୱାରା ଆପଣ ଆଗାମୀ ସମୟରେ ବେଶ ଫାଇଦା ପାଇପାରିବେ। ଅନୁଚିତ ସ୍ଥାନ ଉପରେ ପୁଞ୍ଜି ନିବେଶ ନ ହେଉ ଏହାର ଧ୍ୟାନ ରଖିବେ।